ଏଇ ଭିଡ଼ିଓରେ ଆମେ ବର୍ତ୍ତମାନ ଶିଖିବା ଫେସବୁକ୍ରୁ ପଇସା ଆସେ କେମିତି। ଆଉ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା, ସତରେ କ'ଣ ଫେସବୁକ୍ରୁ ପଇସା ଆସେ? ଯଦି ଆସେ, କେମିତି ଆସେ? କେଉଁ କ୍ରାଇଟେରିଆରେ ଆସେ? କେମିତି ଆସେ? କେତେ ଦିନରେ ଆସେ? ଆଜି ଏଇ ଭିଡ଼ିଓରେ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଏଇସବୁ ଜିନିଷ ବତେଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ହିଁ ପ୍ରୋବ୍ଲେମରେ ପଡ଼ିଯିବେ। ଷ୍ଟେପ୍ ୱାଇଜ୍ ମୁଁ ଯେଉଁ ବତେଇବି, ଆପଣ ବୁଝିପାରିବେନି। ହଁ ଆଜ୍ଞା, ଏଇଟା ନିରାଟ ସତ୍ୟ, ଫେସବୁକ୍ରୁ ପଇସା ଆସେ। ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା, ଫେସବୁକ୍ରୁ ଦୁଇ ପ୍ରକାର ୱେରେ ପଇସା ଆସେ। ଗୋଟେ ଆପଣଙ୍କର ପ୍ରୋଫାଇଲରେ ଯେଉଁମାନେ କାମ କରନ୍ତି, ସେକେଣ୍ଡ ଯେଉଁମାନେ ପେଜ୍ରେ କାମ କରନ୍ତି। ପ୍ରୋଫାଇଲ୍ କ'ଣ ନା ଆପଣଙ୍କର ଫ୍ରେଣ୍ଡ ଲିଷ୍ଟଟା ଶୋ ହେବ। ପେଜ୍ କ'ଣ? ପେଜ୍ରେ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟଟା ଶୋ ହେବନି, ଖାଲି ପେଜ୍ଟାକୁ ଆପଣଙ୍କର ଲୋକମାନେ ଫଲୋ କରିଥିବେ, ଖାଲି ଫଲୋଅର୍ସ ଦେଖେଇବ, not friends ଦେଖେଇବ। ତେଣୁ ଆପଣ ପଚାରିବେ, କେଉଁଥିରେ କାମ କଲେ ବେଟର୍ ହେବ? ପ୍ରୋଫାଇଲରେ କାମ କଲେ କ'ଣ, ଆକ୍ଟିଭ୍ ଫଲୋଅର୍ସ ଆପଣଙ୍କୁ ବହୁତ ମିଳିଯିବ। ପେଜ୍ରେ ବେଳେବେଳେ ଆକ୍ଟିଭ୍ ଫଲୋଅର୍ସ ଆପଣଙ୍କୁ ମିଳେନି। ତେଣୁ ପ୍ରୋଫାଇଲଟା ମୋ ମତରେ ବେଟର୍। ଆପଣ ପ୍ରୋଫାଇଲରେ କାମ କରନ୍ତୁ। ଯେ କାମ କରିବାକୁ ହେଲେ କ'ଣ କ୍ରାଇଟେରିଆ ଦରକାର? ମିନିମମ୍ 1000 ଫଲୋଅର୍ସ ଦରକାର ଆଜିକା ଡେଟ୍ରେ, ଆଗ ଅପେକ୍ଷା ନାହିଁ। 1000 ଫଲୋଅର୍ସ ଦରକାର, ଏନଗେଜମେଣ୍ଟ ଟିକେ ଭଲ ଥିବା ଦରକାର, ଆଉ କଣ୍ଟେଣ୍ଟ ଗୁଡ଼ିକ ଓରିଜିନାଲ୍ ଥିବା ଦରକାର। ଯଦି ଏଇ ତିନିଟାକୁ ଫୋକସ୍ କରିକି ଆପଣ କାମ କରିବେ, ତାହେଲେ ନିହାତି ଆପଣଙ୍କ ଚ୍ୟାନେଲଟା ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ କ'ଣ? ଆପଣ ଯେତେବେଳେ ଦେଖିବେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଯାଇକି, ସେଠି ଗୋଟେ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ସ ଅଛି। ସେଇଟା ହେଉଛି ଫେସବୁକ୍ର ମନିଟାଇଜେସନ୍। ଯେମିତି ୟୁଟ୍ୟୁବ୍ ମନିଟାଇଜେସନ୍ ହୁଏ, ସେମିତି ଫେସବୁକ୍ ମନିଟାଇଜେସନ୍ ହୁଏ। ସେ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ସଟା ଯଦି ଆପଣ ପାଇଗଲେ, ଆପଣ ଜାଣିବେ ଯେ ଆପଣଙ୍କର ଚ୍ୟାନେଲଟା ସେଇଦିନ ମନିଟାଇଜ୍ ହେଇଯାଇଛି। ବହୁତ ଲୋକ ଆଜିକା ଡେଟ୍ରେ ଜାଣିନାହାନ୍ତି। ତେଣୁ ଭିଡ଼ିଓଟାକୁ ସେୟାର କରନ୍ତୁ। ଲୋକ ପ୍ରଥମେ ଜାଣନ୍ତୁ ଯେ ଫେସବୁକ୍ରେ ପଇସା ଆସେ କେମିତି, କେଉଁ ୱେରେ ଆସେ, କ'ଣ କରିବାକୁ ପଡ଼ିବ। ଏଇଟା ଫାଷ୍ଟ ଷ୍ଟେପ୍। ଆଉ ଆପଣଙ୍କର ପ୍ରୋଫାଇଲରେ କାମ କରୁଛନ୍ତି ନା କ'ଣ ପେଜ୍ରେ କାମ କରୁଛନ୍ତି, ସେକେଣ୍ଡ ଷ୍ଟେପ୍ ମୁଁ ଚେକ୍ କରିବି, କହିବି। କିନ୍ତୁ ପ୍ରଥମେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଲୋକ ପ୍ରଥମେ ଜାଣନ୍ତୁ ଫେସବୁକ୍ରୁ ପଇସା ଆସେ କେମିତି। ଏ ଭିଡ଼ିଓର ଉଦ୍ଦେଶ୍ୟ ହେଲା, ଫେସବୁକ୍ରୁ ପଇସା ଆସେ କେମିତି। ରହିଲି, ଜୟ ଜଗନ୍ନାଥ।